କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ ଉଚ୍ଚ ବିଦ୍ୟାଳୟରେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଓ ମୁଖ୍ୟ ବକ୍ତା ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ପ୍ରଦର୍ଶିତ 153ଟି ପ୍ରକଳ୍ପ ବୁଲି ଦେଖିଥିଲେ। ସେଥିମଧ୍ୟରୁ 13ଟି ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରିଣୀ ସଂଯୁକ୍ତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। କଟକରୁ ଭୈରବଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍। ସୁଶ୍ରୀ ସଙ୍ଗୀତା ମହାନ୍ତି, ବାବୁଜଙ୍ଗ ଉଚ୍ଚ ବିଦ୍ୟାଳୟ। ପ୍ରୋଜେକ୍ଟ ଥିଲା ବୁନ୍ଦା ଜଳସେଚନ। ଯେଉଁ ପାଣି ଗୁଡ଼ା ଆମର ଫସଲରେ ଦେଇକି ଅନ୍ୟ ଜାଗାରେ ନଷ୍ଟ ହେଉଛି, ବୁନ୍ଦା ଜଳ ଦ୍ୱାରା ତାହାକୁ କେମିତି ଜଳସେଚନ କରିକି ରଖାଯାଇପାରିବ, ସେ ବିଷୟରେ ଆଣିଥିଲି। ବହୁତ ଖୁସି ଲାଗୁଛି। ନା, ଏଇଟା ଫାର୍ଷ୍ଟ ଟାଇମ୍। ଆଜ୍ଞା। 2025 ବାଲ ବୈଜ୍ଞାନିକ ମେଳା ଯେଉଁ ଆୟୋଜନ କରାହେଇଥିଲା ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ବାବୁଜଙ୍ଗ ପଞ୍ଚାୟତ ବାବୁଜଙ୍ଗ ସ୍କୁଲରେ, ଯେ ମୁଁ ଧନ୍ୟବାଦ ଦେବି ଏ କମିଟିର ସଦସ୍ୟମାନଙ୍କୁ। ଏ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନେ, କୁନି କୁନି ପିଲାମାନେ, କୁନି କୁନି ବୈଜ୍ଞାନିକମାନେ ନିଶ୍ଚୟ ନୂଆ ନୂଆ ମଡ଼େଲ ପ୍ରୋଜେକ୍ଟ ବନେଇଛନ୍ତି। ଦେଖି ବହୁତ ଖୁସି ଲାଗିଲା। ଯାହାକି ଆମମାନେ ଯେଉଁ ଇଞ୍ଜିନିୟରିଂ, ଏମବିଏ ପିଲାମାନେ ଯେଉଁ ପିଏଚଡି କଲା ପରେ ଯାହା ପ୍ରୋଜେକ୍ଟ ବନଉଥିଲେ ଆଗରୁ, ଏବେ ଛୋଟ ପିଲାମାନେ ସୁଯୋଗ ପାଉଛନ୍ତି ବନେଇବାକୁ ଆଉ ସେ ପ୍ରାକ୍ଟିକାଲ ନଲେଜ ମଧ୍ୟ ଆଉଛି। ଆପଣ ଜାଣିଥିବେ, ଭିଜୁଆଲାଇଜେସନ୍ ହେଲେ ପିଲାମାନେ ମନେ ରଖନ୍ତି। ଖାଲି ଥିଓରି ପଢ଼ିଲେ ହେବ ନାହିଁ, ଭିଜୁଆଲାଇଜେସନ୍ ଦରକାର। ଆପଣ ବିଭିନ୍ନ ପ୍ରକାର କ୍ୟୁରିଓସିଟି ବଢ଼ାଇବା ପାଇଁ ପିଲାଙ୍କ ମନୋବୃତ୍ତିରେ why and ହାଉ ସେଇ ମଧ୍ୟ ବନେଇବା ପାଇଁ ଏ ଯେଉଁ ଆୟୋଜନ କରିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ସେଇ ପିଲାଙ୍କୁ ଏହିପରି କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଗୋଟେ ମଧ୍ୟ ରହିବ ମୋ ସଜେସନ୍, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ନୁହଁ, କେବଳ ଗୋଟାଏ ଦିନ ନୁହଁ, ପ୍ରତିଦିନ ପିଲାଙ୍କ ମନ ଭିତରେ why and ହାଉ ହେଲା, ପ୍ରତିଦିନ ନୂଆ ଆଇଡ଼ିଆ ନା ଇନୋଭେସନ୍ ଉପରେ ଯଦି ଦେଖେ ଫୋକସ୍ ଦେବେ, ପଏଣ୍ଟ କରିବେ, ନିଶ୍ଚୟ ଓଡ଼ିଶା ଯେଉଁ ଓଡ଼ିଶା ଭାରତବର୍ଷ ଯେଉଁ ସ୍ୱାବଲମ୍ବୀ ପାଇଁ ଯେଉଁ ଚାଲିଛି, ନିଶ୍ଚୟ ଆମେ ସବୁ ବ୍ୟକ୍ତି ମଧ୍ୟ ସ୍ୱାବଲମ୍ବୀ ମାନେ ହେଇପାରିବେ। ମୋ ନାଁ ରୀତିକା ପ୍ରିୟଦର୍ଶିନୀ ସେଠୀ, ସାଧୁଚରଣ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ଆମେ ପ୍ରୋଜେକ୍ଟ କରିଥିଲୁ ଅଟୋମେଟିକଲି ଇରିଗେସନ୍। ମାନେ ଆମେ ଯେଉଁଟା ଫସଲ କରୁଛୁ, ବେଳେବେଳେ ସେ ଯେଉଁ ଜଳସେଚନ ହେଉନି, ତେଣୁ ବହୁତ ଗଛ ସବୁ ମରିଯାଉଛି। ତେଣୁ ଆମେ ସୋଲାର ଲଗାଇ ଅଟୋମେଟିକଲି ମଟର ଚାଲି ଗୋଟେ ସେନ୍ସର ଦ୍ୱାରା ପାଣି କେମିତି ମାନେ ଗଛକୁ ଯିବ ଓ ତା ମାଟିର ଆର୍ଦ୍ରତାକୁ ଦେଖି ମାପି କରି ତାକୁ କେମିତି ଠିକ୍ ସମୟରେ ଜଳସେଚନ କରାଇ ଯୋଗାଇଯିବ, ସେଇ ବିଷୟରେ ଆମେ ଗୋଟେ ପ୍ରୋଜେକ୍ଟ କରିଥିଲୁ। ବହୁତ ଖୁସି ଲାଗୁଛି। ନା, ଏଇଟା ଫାର୍ଷ୍ଟ ଟାଇମ୍।